কোৰাপুট জয়পুৰৰে মহিলা দুষ্কৰ্ম ন্যায় দাবীৰে বিজেপি পক্ষ আজি বাৰঘণ্টি জয়পুৰ বন্দ ডাকৰা দিয়া যায় জয়পুৰৰ জনে বন্ধুক মুনৰে দুষ্কৰ্মাই মই থানাৰে অভিযোগ কৰিলে পীড়িত স্বামী তাৰপৰা পুলিচ সঠিক তদন্ত কৰোঁ অভিযুক্ত ধৰিবাৰে বিফল হৈছিল দুইজ না অভিযোগ হৈছিল পুলিচ সে গিফ কৰিম যা আজি বিজেপি পক্ষ বাৰঘণ্টি জয়পুৰ বন্দ ডাকৰা দিয়া তবে এ অধিক সূচনা দেবে কোরাপুটর আমার প্রতিনিধি মনোজ দাস আমাদের লাইভ যোড়ি হয়েছেন মনোজ পীড়িত মহিলাকে ায়াবি আজ বার ঘণ্টিয়া জয়পুর বন্ড ডাকা দিয়ে যাই তবে বন্ধ প্রভাব কিভাবে রয়েছে এবং সম্পূর্ণ ঘটনা কণ লা জাঁয়া চাইবা মনোজ

ଆନ୍ଦୋଳନର ଡାକରା ଦେଇଛି ମୁଁ ଆପଣଙ୍କୁ ଜୟପୁରର ଦୃଶ୍ୟ ଦେଖିବାକୁ ଚାହିଁବି ଦେଖିପାରୁଥିବେ ବିଜେପିର ପୁରା ଯେଉଁ ରାଜନୈତିକ ଦଳ ଅଛନ୍ତି ସେ କର୍ମୀ ଅଛନ୍ତି ସମସ୍ତେ ମହିଳାଙ୍କୁ ନ୍ୟାୟ ଦାବିରେ ପୁରା ରାଜରାସ୍ତା ପୁରା ବନ୍ଦ କରିଦିଆଯାଇଛି ଅବରୋଧ କରିଦିଆଯାଇଛି ଏବଂ ମୁଁ ଆପଣଙ୍କୁ ବନ୍ଦର ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବି

ତାଙ୍କ ସାଙ୍ଗରେ ଆଲୋଚନା କରିବା ସାର୍ ଦେଖନ୍ତୁ ଲଗାତାର ମହିଳାଙ୍କୁ ଦୁଷ୍କର୍ମର ଘଟଣା ଦେଖିବାକୁ ମିଳୁଛି କେବଳ ଏହି ଘଟଣା ନୂଆ ନୁହେଁ ଏଇ ଅଞ୍ଚଳରେ କୁନ୍ଦୁଲି ମଧ୍ୟ ଘଟଣା ଦେଖିବାକୁ ମିଳିଛି ମମିତା ଅଛି ପିଉ ଅଛି ପରି ହୋଇଛନ୍ତି ଏଭଳି ଅନେକ ଥର ମହିଳାଙ୍କ ଉପରେ ଦୁଷ୍କର୍ମର ଘଟଣା ଦେଖିବାକୁ ଆସୁଛି ଚିତ୍ର ଆସୁଛି କିନ୍ତୁ କେଉଁଠି ବି ନ୍ୟାୟ ଦେଉନାହାନ୍ତି ରାଜ୍ୟ ସରକାର ଏବଂ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳୁନି ତ ଏଇ ଘଟଣାରେ କ'ଣ ସାହାଯ୍ୟ ଏବଂ ଏଇ ଯେଉଁ ପିଢ଼ିତାକୁ ନ୍ୟାୟ ମିଳିବ ବୋଲି ଆଶା ରଖୁଛନ୍ତି କି ଆପଣ ପ୍ରତିବାଦ କରିବା ସମସ୍ତ ଜନସାଧାରଣଙ୍କର କର୍ତ୍ତବ୍ୟ କୌଣସି ଏକ ବିଭତ୍ସ ଜିନିଷ ଯାହା ସଭ୍ୟ ସମାଜର ଛାତିରେ ବସି ବିଦ୍ରୁପ କରେ ନ୍ୟାୟ ବ୍ୟବସ୍ଥାକୁ ଆମର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି ତାକୁ ଅଟହାସ୍ୟ କରେ ସାରା ରାଜ୍ୟରେ ଆପଣ ଏବେ ଯେମିତି କହୁଥିଲେ ସାରା ରାଜ୍ୟରେ ମହିଳା ଅସୁରକ୍ଷିତ ନବୀନ ସରକାରଙ୍କ ଏ କୋଡ଼ିଏ ବର୍ଷ ଏକୋଇଶ ବର୍ଷ ଶାସନ କାଳ ମଧ୍ୟରେ ସାରା ରାଜ୍ୟରେ ପ୍ରତିଦିନ ଛଅରୁ ଦଶ ପର୍ଯ୍ୟନ୍ତ ବଳାତ୍କାର ଘଟୁଛି ଅନୁରୂପ ଭାବେ ଆମ ଅଞ୍ଚଳରେ ମଧ୍ୟ ଇଏ ବଳାତ୍କାର ଘଟଣାଟା ହୋଇଛି ଗୋଟେ କୁଚ୍ଛିତ ଭିବତ୍ସ ଲୋମ ହର୍ଷଣକାରୀ ମଣିଷ ମନରେ ଆଲୋଡ଼ନ ସୃଷ୍ଟି କରୁଥିବା ଭଳି ଘଟଣା ଜୟପୁର ସଦର ଉପକଣ୍ଠସ୍ଥିତ ବ୍ରାହ୍ମଣୀ ଗ୍ରାମରେ ଚବିଶ ତାରିଖ ଦିନ ରାତିରେ ଗୋଟେ ନିରୀହ ପରିବାର ଶୋଇଥିବା ସମୟରେ ତାଙ୍କୁ ଉଠେଇକି ସ୍ୱାମୀକୁ ବନ୍ଧୁକର ଭୟ ଦେଖେଇକି ସ୍ୱାମୀକୁ ନିଜ ଅକ୍ତିଆରକୁ ନେଇକି ଛୋଟ ତିନି ବର୍ଷର ନିଷ୍ପାପ ଶିଶୁକୁ ଗଳା ଦବେଇକି ଅତି ଅମାନୁଷିକ ବିବଚ୍ଛ ଭାବରେ ଗଣଧର୍ଷଣ କରାଯାଇଛି ଜଣକ ପରେ ଜଣେ সে পীড়িতা ভৌণীকে ধর্ষণ করে চাল স্পষ্ট দিবাল করে এমি কাণ্ড ঘটিছে কেতে কেস রিপোর্টেড হচ্ছে কেতে কেস গোটে সোশিয়াল টিগম্ম যা এটাচেড়কি রয়েছে বহু লোক ভয়রে মন মুহ খুলু না ଥା କହିବାର କୌଣସି ପଦକ୍ଷେପ ଦେଖିବାକୁ ମିଳୁନି ଛୋଟ ମୋଟ ଘଟଣାରେ ଦୋଷୀଙ୍କୁ ଗିରଫ କରାଯାଉଛି କିନ୍ତୁ ଏତେ ବଡ ବଡ ଏଭଳିଆ ଯୋଉ ଦୁଷ୍କର୍ମ ଘଟଣା ଘଟଉଛନ୍ତି ସେମାନଙ୍କୁ କାହିଁକି ପୋଲିସ ଗିରଫ କରିପାରୁନି ଏଥିରେ କଣ ରାଜନୈତିକ ଚାପ କିଛି ଦେଖାଯାଉଛି ନା ଏଠି ପ୍ରଶାସନର ଦୁର୍ବଳତା ବୋଲି ଆମେ କହିବା ରାଜନୈତିକ ଚାପ ନୁହଁ ଯେ ଶାସକ ଦଳର ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ସଂରକ୍ଷଣରେ ସେ ଅପରାଧୀମାନେ ଖୋଲା ବୁଲୁଛନ୍ତି ଅପରାଧୀମାନଙ୍କର ପୋଲିସ ପ୍ରତି ଭୟ ନାହିଁ ପୋଲିସ ଅପରାଧୀମାନଙ୍କ ଠାରୁ ଗୋଟେ ନିରାପଦ ଦୂରତ୍ୱରେ ରହିଛି ଏ ନିରାପଦ ଦୂରତ୍ୱ ଆଜି ଆମ ସମାଜକୁ କଳୁଷିତ କରିଛି ମହିଳାମାନଙ୍କୁ ସୁରକ୍ଷା ନାହିଁ ଗୋଟେ ପରିବାରରେ ଯଦି ଏମିତି ବିବସକାଣ୍ଡ ହୋଇପାରୁଛି ଗୋଟେ ଗାଁ ଭିତରେ ଥିବା ସେ ଘରଟି ଗ୍ରାମବାସୀ ଚୁପ୍ ରହିଛନ୍ତି ବନ୍ଧୁକ ଭୟରେ ବ୍ଲାଙ୍କ ଫାୟାର କରାଯାଉଛି ସାକ୍ଷୀମାନଙ୍କୁ ଡରା ଯାଉଛି ଧମ୍କାଯାଉଛି ପ୍ରଭାବିତ କରାଯାଉଛି ପୋଲିସ କାହିଁକି ଚୁପ୍ ବସିଛି ଗୃହ ବିଭାଗର ତତ୍ପରତା କାହିଁକି ନାହିଁ ମୁଖ୍ୟ ଯେ ଶାସନ ଭାର ଦାୟିତ୍ୱ ବହନ କରିଛନ୍ତି ମୁଖ୍ୟମନ୍ତ୍ରୀ ସେ କ'ଣ କରୁଛନ୍ତି ନିଦା ବିଷ୍ଣୁ ସାଜିଛନ୍ତି ଭାଇ ନିଦା ବିଷ୍ଣୁ ସାଜିଛନ୍ତି ଆପଣ ଯେଉଁ କହୁଥିଲେ ଯଦି ପୋଲିସ ସକ୍ରିୟତା ପୋଲିସ ସକ୍ରିୟତା ଦେଖାଇଥାନ୍ତା ଭାରତୀୟ ଜନତା ପାର୍ଟିକୁ ଏମିତି ରାଜରାସ୍ତାକୁ ଆସିବାକୁ ପଡ଼ିନଥାନ୍ତା ইয়ে বিদ্ৰুপ অপৰাধী মানৰ আম ব্যৱস্থা প্ৰত্যেক ইহহাশ্য ইয়ে পুলিচ বাহিনী প্ৰত্যেক আজি খাকিৰে সেনে খালি গোটেই ধৰ্শিটা কোনো ধৰ্ষ কৰি নাহ খাকি কু ধন কৰিলে অত্যুক্তি হ'ব নাই বর্তমান গৌতম সামন্ত সাগে আলোচনা করলে অন্য অন্যান্য সহকর্মী সহযোগী যোড়িয়ে রয়েছেন তা আলোচনা করা স্যার আপনার তো এই অঞ্চলের অনেক দিন ঘটনা বারম্বার ঘটুছি তো এটা কে নিনীয় গোটে মহিলা লাটা এটি প্রশাসন আবশ্যকতা সরকার এটি নায় দেওয়া কথা না দেখা গেলে সরকার তো ায়বা কথা কিন্তু আমার এটি যদি প্রশাসনটা যে চালছি তো পীড়িত তো মিলুনি খালি এ গোটে কথা বলে নাই আমার আপনার যেমি কৌলে বেবি না পৌরী মাধবী লতা তাপরে আমার আসলা ইতিশ্রী এমি বহু পিড়ি তা এভাবে এপর্যন্ত তো ায় আন্দোলন যে পর্যন্ত পিড়ি সে পর্যন্ত ভারতীয় জনতা পার্টি আন্দোলনটা জারি রখিব ମହିଳାଙ୍କୁ ଗଣ ଦୁଷ୍କର୍ମ କରାଗଲା ଏବଂ ପୀଡ଼ିତାଙ୍କ ସ୍ବାମୀ ଥାନାରେ ଏଫ୍ଆଇଆର୍ ମଧ୍ୟ ଦେଲେ ଏବଂ ଘଟଣାକୁ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ମଧ୍ୟ ବିତିବାକୁ ବସିଲାଣି କିନ୍ତୁ କାହିଁକି ପୋଲିସ ବାବୁ କାହିଁକି ପଦକ୍ଷେପ ନେଉନାହାନ୍ତି ଏବଂ କାହିଁକି ଅଭିଯୁକ୍ତକୁ ଗିରଫ କରାଯାଉ ନାହିଁ ଏଠାରେ ପ୍ରଶ୍ନ ଉଠୁଛି କାହା ଚାପରେ ଚେପା ଏଠି ପୋଲିସ নিশ্চিতভাৱে স্বপ্ন দেখোন লগাতাৰ যদি দুষ্কৰ্মটনা কয়া দেখোন আপূৰ্পুট অঞ্চলৰে যেতিয়া কুন্দুলৰ ঘটনা হৈছিল সেই লোক নালো পীড়িতা ৰৈছিল তি মিলন আজি বি জয়পুৰ অঞ্চলৰ য'ত ব্ৰাহ্মণী গাঁৱৰ ঘটনা ঘটি যি দেখোন যদি আমি কয়া পুলিচৰ এতিয়া কেপৰা উপেৰে গোটেই বড় প্ৰশ্ন উঠা যদি পুলিচ বিভাগ সচেতন হৈ থা নিজ কাৰ্যশলীক ঠিক ভাৱে নিভাই থালে হুয় যোন অভিযুক্ত এবে খোলাম খোলা বোলো হুতে পুলিচ

উঘৌ প্ৰশান কৰো বুলি আমি নিশ্চিত ভাৱে মনোজ যা আমাৰ লাইভ দৃশ্য দেখুবো বিজেপি পক্ষ জয়পুৰ বাৰ ঘণ্টি বন্ ডা দিয়া যায় পীড়িত প্ৰদান কৰা